ଇଏ ଷ୍ଟୋରି ହେଉଛି ମୋ ଜେଜେବାପାଙ୍କର। ସେ ଯେତେବେଳେ ଛୋଟବେଳେ କ'ଣ କରନ୍ତି, ସବୁ ତାଳ ଖୁଣ୍ଟିବା ପାଇଁ ଯାଆନ୍ତି। ଯେତେବେଳେ ତାଳ ପାଚିକି ଖସେ, ସେମାନେ ଆଣିବା ପାଇଁ ଯାଆନ୍ତି। ସେ ଯାଇଛନ୍ତି ଦିନେ ତାଳ ଖୁଣ୍ଟିବା ପାଇଁ, ପ୍ରାୟତଃ 3ଟା କି 4ଟା ରାତିରେ ଯାଇକି ତାଳ ଖୁଣ୍ଟୁଛନ୍ତି। ହଠାତ୍ କିଣା ସେ ତାଙ୍କ ମାନେ ଯେତେବେଳେ ନଈକି ତାଳ ଖୁଣ୍ଟୁଛନ୍ତି, ନଈରେ ଯୋଉ ଛାଇଟା ଦେଖାଯାଏ, ସେ ଦେଖିଲେ ତାଙ୍କ ପଛପଟେ ମାନେ ଏତେ ଲମ୍ବା ଛାଇ ଗୋଟେ ଦେଖାହଉଛି, ଯାହାର କି ମାନେ ମୁଣ୍ଡ ହିଁ ଦେଖାହଉନି। ଏତେ ଲମ୍ବା ସିଏ ଛାଇ, ତାର ମୁଣ୍ଡ ହିଁ ଦେଖାହଉନି। ତ ସେ କ'ଣ କଲେ? ପଛେଇ ପଛେଇ ଆସିଲେ। ଆଉ ବୁଲିକି ଅନେଇ ନାହାନ୍ତି, ପୁରା ପଛେଇ ପଛେଇ ଆସିଛନ୍ତି। ଆଉ ଆସିକି ଆମ ଘରର ଦୁଆ ମୋର ପାଖରେ ସେନ୍ସଲେସ୍ ହେଇକି ପଡ଼ିଯାଇଛନ୍ତି। ପଡ଼ିଲା ପରେ ତାଙ୍କୁ ପାଣି ଫାଣି ଛାଟିକି ତାଙ୍କ ବାପା ସବୁ ଯାଇ ଉଠେଇଲେ। ଉଠେଇଲା ପରେ ସେ ବଞ୍ଚିବାର ପ୍ରଥମ କାରଣ ହେଉଛି ତାଙ୍କ ହାତରେ ଗୋଟେ ବାଡ଼ି ଥିଲା, ଆଉ ସେ ବାଡ଼ିରେ ସବୁ ପ୍ରକାରର ଲୁହା, ତମ୍ବା, ପିତ୍ତଳ ସବୁର ଗୋଟେ ଗୋଟେ ପାର୍ଟ ଲାଗିଥିଲା। ସେଥିପାଇଁ ସେ ଯିଏ ବି ହଉ, ସେ କିଛି କରିପାରିଲା ନାହିଁ। ତ ଆପଣମାନଙ୍କୁ କିଏ ଲାଗୁଛି, ସେ ଲମ୍ବା ଯୋଉ ଛାଇ ଥିଲା, ସେ କ'ଣ ହେଇପାରେ? ବ୍ରହ୍ମରାକ୍ଷସ, ପିଶାଚ ବା କ'ଣ ହେଇପାରେ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।